ಹೊತ್ತು ಮಾತಾಡ್ನ ଆଉ କାହିଁକି ପଥରୁଦ୍ଧ କରୁଛନ୍ତି ବେଦପତି ବ୍ରହ୍ମା? ଚିତୁ ଚିନ୍ତା ଛାଡ଼ ହନୁ ଚିନ୍ତା ନ କର ଚିତୁ ଚିନ୍ତା ଛାଡ଼ ହନୁ ଚିନ୍ତା ନ କର আজি মহাভাଗ୍ୟବନ୍ତ ଅଟେ ବାନର ସ୍ୱନେତ୍ରେ ଦେଖୁଛି ମୁହିଁ ସ୍ରଷ୍ଟା ଓ କର୍ତ୍ତାଙ୍କର ଅପୂର୍ବ ମିଳନ। ଯେବେ ଦାସଠାରେ କର ଅନୁଗ୍ରହ ତେବେ ପ୍ରଭୁ ମୋର ଲକ୍ଷ୍ମଣ ଶତ୍ରୁଘ୍ନ ଚିତ୍ରାଙ୍ଗଦର ପ୍ରାଣ ଦିଅନ୍ତୁ ବଞ୍ଚାଇ ପ୍ରଭୁ। ଧନ୍ୟ ଧନ୍ୟ ତୁହି ବୀର ହନୁମାନ ଧନ୍ୟ ତୋର ପ୍ରଭୁ ଭକ୍ତି ଧନ୍ୟ ତୋର ମାତା ଭକ୍ତି ଏ ସଂସାର ମଧ୍ୟରେ ରଖିଗଲା ତୁମେ ଅକ୍ଷୟ କୀର୍ତ୍ତି ଏହି କ୍ଷଣି ବଞ୍ଚାଇ ଦେଉଛି ତୁମର ପ୍ରଭୁ ବୀର ଲକ୍ଷ୍ମଣ ବୀର ଶତ୍ରୁଘ୍ନ ପୁତ୍ର ଚିତ୍ରାଙ୍ଗଦକୁ। ସଞ୍ଜୀବନୀ ମନ୍ତ୍ରାୟ ଜଡ଼ ସ୍ୱାହା ସଞ୍ଜୀବନୀ ମନ୍ତ୍ରାୟ